ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ବ୍ଲଗ୍କୁ। ଆଜି ଆଜି କ'ଣ ମାମା ଜାଣିଛୁ? ଆଜି ଅକ୍ଷୟ ତୃତୀୟ, ତ ସକାଳେ ବାପା ବାହାରିଗଲେଣି ଅକ୍ଷୟ ମୁଠି ବାହିବା ପାଇଁ ବିଲରେ। ମିଷ୍ଟି ଏଠି ଦୁଷ୍ଟାଇମ୍ କରୁଛି ମୋ ସହିତ। ମୁଁ ବର୍ତ୍ତମାନ ରୋଷେଇ ଚାଲିଛି, ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କହିଲେ ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଚାଲ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଳେନ୍ଦ୍ର ସାମନ୍ତରାୟ। ଏଇ ମେ 5 ତାରିଖ ସନ୍ଧ୍ୟା 7ଟାରେ ମୁଁ ଆସୁଛି ମା ତାରିଣୀ ଚନ୍ଦନ କମିଟି ଦ୍ୱାରା ଆୟୋଜିତ ଚନ୍ଦନ ଯାତ୍ରା ଉପଲକ୍ଷେ ବଡ଼ ପୋଖରୀ କଚେରୀ ରୋଡ୍ ସୋରୋ ଠାରେ। ଆପଣମାନଙ୍କ ଅପେକ୍ଷାରେ ରହିଲି। ସୋରୋ, ଲେଟ୍ସ ହାଭ୍ ଏ କର୍ଦା ଶୋ। ମାନେ ଦେଖିପାରୁଥିବେ ବର୍ଷାର ତାଣ୍ଡବ ଟିକେ ଥମି ଆସିଛି, ମାନେ ପୁରା ମାତ୍ରାରେ ଥମିନି, ଜଷ୍ଟ ଅଳ୍ପ ଥମିଛି। ଦାଣ୍ଡର ପରିସ୍ଥିତି ଦେଖିପାରୁଥିବେ, ଗାଈ ମାନେ ଗାଈ ଆଇଲାଣି। ବାପା ନା ଛତ ଆଣିବେ। ପ୍ରବଳରୁ ପ୍ରବଳ ବର୍ଷା, ମିସ୍ତ୍ରୀ ଡ୍ରେସ୍ ସବୁ ସଫା କରିକି ଶୁଖାଇଥିଲି, କୁଆଡେ କୁଆଡେ ସବୁ ଡ୍ରେସ୍ ଖସିକି ପଡ଼ିଛି ପବନରେ, ଦେଖାଯାଉନି କିଛି। ଫ୍ରେଣ୍ଡସ୍ ଦେଖିପାରୁଥିବେ ପ୍ରବଳରୁ ପ୍ରବଳ ବର୍ଷା, ମାନେ ବାହାରକୁ ବାହାରି ହେଉନି। ଆମର ଘରର ପରିସ୍ଥିତି ଦେଖିପାରୁଥିବେ କି ବର୍ଷା ଛାଟିକି ପୁରା ଅନ୍ଧାର କରିକି ବର୍ଷା ଆସୁଛି। ଆରେ ବାବାରେ, ପୁରା ପାଣି ଛାଟୁଛି। ପରିସ୍ଥିତି ଦେଖିପାରୁଥିବେ କି ଆମ ଘରର ପରିସ୍ଥିତି ଦେଖିପାରୁଥିବେ କି ପ୍ରକାରର ବର୍ଷା କରିଛି, ମାନେ 3 ଦିନ ହେଇଗଲାଣି ପ୍ରବଳ ବର୍ଷା କମୁନାହିଁ। ବାବାରେ, ବର୍ଷା ବର୍ତ୍ତମାନ କମିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଗଛ ଗୁଡ଼େ କେମିତି ପବନରେ ଗଡ଼ିକି ଭାଙ୍ଗିକି ପଡ଼ିଛି, ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ଏଉଠୁ ଭାଙ୍ଗିଛି ଗୋଟେ ଡାଳ, ଗଛଟା ଅଛି ଡାଳ ଗୋଟେ ଭାଙ୍ଗିକି ତାଙ୍କ ବାଡ଼ିରେ ପଡ଼ିଛି। ବର୍ଷାର କି ତାଣ୍ଡବ ଦେଖିପାରୁଥିବେ, କଦଳୀ ଗଛ ଗୋଟେ ଗଡ଼ିକି ବି ପାଲ ପଡ଼ିଯାଇଛି, ପୋଖରୀ ପଡ଼ିଯାଇଛି। ତମ କଦଳୀ ଗଛ ଗଡ଼ିକି ଗଡ଼ିଛି ନା ନା, ସିଏ ତମର କଥା ପଚାର। ବାତ୍ୟା ନେଇଗଲା ଆମ ଗଛ।